गौरचंद्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। हरे कृष्णा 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 हरे हरे, हरे राम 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 हरे हरे। तब कथामृतं तप्त जीवनं कवि विरेडितं कर्म शापहं। गुरुपाद पद्म श्रीमद भक्ति वेदांत नारायण गोस्वामी महाराज अनंत कोटि वैष्णव वृंद शुद्धि भक्त वृंद समस्त चरण रे अधमर यथाथ प्रणाम। आम मैने गत अध्याय मानकर आलोचना करूथिले साधु संग भजन क्रियार द्वितीय साधन भक्तिर द्वितीय सोपान साधु संग ଏବଂ ସେ ସାଧୁ ସଙ୍ଗ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ସାମାନ୍ୟ ସାଧୁ ସଙ୍ଗ ଆଉ ଗୋଟିଏ ହେଉଛି ଶାସ୍ତ୍ରୀୟ ସାଧୁ ସଙ୍ଗ। ସାମାନ୍ୟ ସାଧୁ ସଙ୍ଗରେ ଶ୍ରଦ୍ଧା ଉଦୟ ହୋଇଯାଏ, ସେ ବୁଝିଯାଏ ଯେ ଗୁରୁ ଗ୍ରହଣ କରି ହରିଭଜନ କରିବାର ପ୍ରକୃଷ୍ଟ ସମୟ ଆସିଯାଇଛି ବୋଲି। ଏବଂ ଶାସ୍ତ୍ରୀୟ ସାଧୁ ସଙ୍ଗରେ ସାଧକ ପୂର୍ଣ୍ଣ ଶ୍ରଦ୍ଧା ଉଦୟ ହେବା ପରେ ଶାସ୍ତ୍ରୀୟ ସାଧୁ ସଙ୍ଗରେ ସେ ସଦ୍ଗୁରୁ ଗ୍ରହଣ କରେ, ପଦାଶ୍ରୟ କରେ ଏବଂ କୃଷ୍ଣ ଦୀକ୍ଷାରେ ଦୀକ୍ଷିତ ହୋଇ ବିଶ୍ରମ୍ଭରେ ଆଦର ସହିତ ଗୁରୁଦେବଙ୍କ ସେବା କରେ। ବର୍ତ୍ତମାନ କହୁଛନ୍ତି ଯେ ଗୁରୁ ତାଙ୍କର ଚାରିଟା ଲକ୍ଷଣ ହେବା ଦରକାର। ପ୍ରଥମ ଲକ୍ଷଣ ହେଉଛି ବେଦର ଜ୍ଞାପକ ପ୍ରତିପାଦକ, ଶ୍ରୀମଦ ଭାଗବତ ଶାସ୍ତ୍ରରେ ସେ ପ୍ରବୀଣ ହୋଇଥିବେ। ଦ୍ୱିତୀୟରେ କହୁଛନ୍ତି ଶାସ୍ତ୍ରୀୟ ପ୍ରମାଣ ଏବଂ ଶାସ୍ତ୍ରୀୟ ଯୁକ୍ତି ଦ୍ୱାରା ଶିଷ୍ୟର ସମସ୍ତ ସନ୍ଦେହକୁ ଛେଦନ କରିପାରୁଥିବେ, ଏ ପ୍ରଥମ ଲକ୍ଷଣ। ଦ୍ୱିତୀୟରେ କହୁଛନ୍ତି ଭଗବତ ଅନୁଭବ ତାଙ୍କର ଥିବ। ଏବଂ ତୃତୀୟରେ ଶିଷ୍ୟ ହୃଦୟରେ ସେ ଶକ୍ତି ସଞ୍ଚାର କରିପାରୁଥିବେ। ଚତୁର୍ଥରେ
ସେ କାମ କ୍ରୋଧ ଲୋଭ ମୋହର ବଶୀଭୂତ ବଶୀଭୂତ ହେଇନଥିବେ। ଇଏ ଚାରିଟା ଲକ୍ଷଣ ଯେଉଁ ସାଧୁ, ସେ ସାଧୁଙ୍କର ସଙ୍ଗ କରିଲେ ଭଜନ ଆଗକୁ ବଢ଼େ। ଏବଂ ବିଶେଷ ଭାବରେ ଶାସ୍ତ୍ରୀୟ ସାଧୁ ସଙ୍ଗ ହେଉଛି ଏ ଯେଉଁ ଗୁରୁପଦ ଆଶ୍ରୟ କରିବା ପରେ ଗୁରୁଦେବ ଭଜନର ପରିପାଟୀ ଶିକ୍ଷା ଦିଅନ୍ତି, ତାହା ହେଉଛି ଶାସ୍ତ୍ରୀୟ ସାଧୁ ସଙ୍ଗ। ଶାସ୍ତ୍ରୀୟ ସାଧୁ ସଙ୍ଗରେ ସାଧକ ଗୁରୁଙ୍କ ଠାରୁ ସମସ୍ତ ପ୍ରକାର ଭଜନର ପ୍ରଣାଳୀ, ଭଜନ ପ୍ରକାର କ୍ରମ, ଭଜନର ଯେଉଁ ପରିପାଟୀ, ସବୁକିଛି ଶିକ୍ଷା କରେ। ବାସ୍ତବ କେଉଁଟା ଭଜନ ଭଳି ଦେଖାଯାଉଥିଲେ ମଧ୍ୟ ସେଇଟା ହରିଭଜନ ନୁହେଁ, ଏବଂ କେଉଁଟା ହରିଭଜନ ଭଳି ଦେଖା ନ ଯାଉଥିଲେ ମଧ୍ୟ ବାସ୍ତବ ତାହା ହିଁ ହରିଭଜନ, ସେ ସମ୍ବନ୍ଧରେ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ରୂପରେ ବୁଝିଯାଏ, ତାହା ହେଉଛି ଶାସ୍ତ୍ରୀୟ ସାଧୁ ସଙ୍ଗ। ଆଉ ଶାସ୍ତ୍ରୀୟ ସାଧୁ ସଙ୍ଗ ହେବା ପରେ ସାଧକର ଭଜନ କ୍ରିୟା ଆରମ୍ଭ ହୁଏ, ଅର୍ଥାତ୍ କୃଷ୍ଣ ଦୀକ୍ଷାରେ ଦୀକ୍ଷିତ ହେଲା ପରେ, ମନ୍ତ୍ର ଦୀକ୍ଷିତ ହେଲା ପରେ ତାର ଭଜନ କ୍ରିୟା ଆରମ୍ଭ ହୁଏ। ଭଜନ କ୍ରିୟା ସାଧକ ସାଧୁ ସଙ୍ଗ ପରେ ତାର ଭଜନ କ୍ରିୟା ଆରମ୍ଭ ହୁଏ, ଏବଂ ଏ ଭଜନ କ୍ରିୟାଟା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ନିଷ୍ଠିତା ଭଜନ କ୍ରିୟା, ଆଉ ଗୋଟିଏ ହେଉଛି ଅନିଷ୍ଠିତା ଭଜନ କ୍ରିୟା। ଭଜନ କ୍ରିୟାରେ ଯେତେବେଳେ ଦୃଢ଼ ନିଷ୍ଠା ପଳେଇ ଆସେ ତାହା ହେଉଛି ନିଷ୍ଠିତା ଭଜନ କ୍ରିୟା, କୌଣସି ପ୍ରକାର ବାଧା ବିକ୍ଷେପ ରହିତ ଯେଉଁ ଭଜନ ହେଇଯାଏ ତାହା ହେଉଛି ନିଷ୍ଠିତା ଭଜନ କ୍ରିୟା। କିନ୍ତୁ ନିଷ୍ଠିତା ଭଜନ କ୍ରିୟାରେ ପ୍ରତିଷ୍ଠିତ ହେବା ପୂର୍ବରୁ ପ୍ରଥମେ ଆରମ୍ଭ ହୁଏ ଅନିଷ୍ଠିତା ଭଜନ କ୍ରିୟା, ଅର୍ଥାତ୍ ଯେଉଁ ଭଜନ କ୍ରିୟାରେ ନିଷ୍ଠା ହେଇନାହିଁ ସେଇ ଭଜନ କ୍ରିୟାକୁ କୁହାଯାଏ ଅନିଷ୍ଠିତା ଭଜନ କ୍ରିୟା। ଏବଂ ଏ ଅନିଷ୍ଠିତା ଭଜନ କ୍ରିୟାଟା ହେଉଛି ଛଅ ପ୍ରକାର, ସାଧକକୁ ଏଇ ଛଅଟା ସ୍ତର ଦେଇକି ଅତିକ୍ରମ କରିବାକୁ ହୁଏ ଅନିଷ୍ଠିତା ଭଜନ କ୍ରିୟା। ଆମର ନିବେଦନ, ଟିକେ ସାବଧାନରେ ଶ୍ରବଣ କରନ୍ତୁ, ଅନିଷ୍ଠିତା ଭଜନ କ୍ରିୟା ହେଉଛି ଛଅ ପ୍ରକାର। ଭକ୍ତି ଆରମ୍ଭ କରିବା, ଆରମ୍ଭ କରିବା ଫଳରେ ସାଧୁ ସଙ୍ଗ ହୁଏ ଶ୍ରଦ୍ଧା କଲେ, ଏବଂ ସାଧୁ ସଙ୍ଗ ହେବା ଫଳରେ ଭଜନ କ୍ରିୟା ଆରମ୍ଭ ହୁଏ। ଆଉ ଏ ଭଜନ କ୍ରିୟାର ଦୁଇ ପ୍ରକାର ଭଜନ କ୍ରିୟା, ନିଶ୍ଚିତ ଭଜନ କ୍ରିୟା, ଅନିଶ୍ଚିତ ଭଜନ କ୍ରିୟା, ଏବଂ ଅନିଶ୍ଚିତ ଭଜନ କ୍ରିୟା ପୁଣି ଛଅ ପ୍ରକାର, ଛଅଟି ସ୍ତର କେବଳ ଅନିଶ୍ଚିତ ଭଜନ କ୍ରିୟାର। ଉତ୍ସାହମୟୀ ଘନ ତରଳା ବିଉଢ ବିକଳ୍ପା ବିଷୟ ସଙ୍ଗରା ନିୟମା କ୍ଷମା ଏବଂ ତରଙ୍ଗ ରଙ୍ଗିଣୀ, ଏଇ ଛଅଟି ସ୍ତରକୁ ଦେଇକି ସାଧକକୁ ଯିବାକୁ ହୁଏ। ପ୍ରଥମ ସାଧକର ପ୍ରଥମ ଅନିଶ୍ଚିତ ଭଜନ କ୍ରିୟାର ପ୍ରଥମ ସ୍ତର ହେଉଛି ଉତ୍ସାହମୟୀ। ସାଧକ ଯେତେବେଳେ ପ୍ରଥମ ଗୁରୁ ଦୀକ୍ଷା ଗ୍ରହଣ କରେ, ଗୁରୁଙ୍କ ଠାରୁ ସାଧୁ ସଙ୍ଗ ପରେ ଭଜନ କ୍ରିୟା ଆରମ୍ଭ ହେଲେ ଅନିଶ୍ଚିତ ଭଜନ କ୍ରିୟାର ଉତ୍ସାହମୟୀ ଭଜନ କ୍ରିୟାରେ ସାଧକ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ପାଇଁ ସେ ଉତ୍ସାହର ସହିତ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ କରିବା, ହରିନାମ ଶ୍ରଦ୍ଧାର ସହିତ ଚାରିମାଳା କହିଥିଲେ ଚଉଷଠି ମାଳା କରିବା ଆରମ୍ଭ କରିଦିଏ, ପ୍ରତିଦିନ ମନ୍ଦିରକୁ ଯିବା, ଫୁଲ ତୋଳିବା, ଆଜି ପ୍ରତ୍ୟେକ ତୁଳସୀଙ୍କର ପରିକ୍ରମା କରିବା ଆଦି ପ୍ରତ୍ୟେକ ଭଜନ ଅଙ୍ଗକୁ ଉତ୍ସାହର ସହିତ ପାଳନ କରେ, ତାର ନାମ ହେଉଛି ଉତ୍ସାହମୟୀ। ଦ୍ୱିତୀୟ ଅନିଶ୍ଚିତା ଭଜନ କ୍ରିୟାର ଦ୍ୱିତୀୟ ସ୍ତର ହେଉଛି ଘନ ତରଳା। ଘନ ତରଳା ଅର୍ଥ ଉତ୍ସାହମୟୀ ଭଜନ କ୍ରିୟା ସବୁଦିନ ପାଇଁ ରହିପାରେନି, ତେଣୁ କେବେ କେବେ ଭଜନରେ ଶିଥିଳତା ଦେଖାଯାଏ, ଭଜନର ଶିଥିଳତାରେ କେବେ କେବେ ତରଳତା ଦେଖାଯାଏ। ତରଳତା ଅର୍ଥ କେବେ କେବେ ଭଜନ ଅଙ୍ଗକୁ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ଉତ୍ସାହର ସହିତ ପାଳନ, ଆଉ କେତେବେଳେ ଭଜନ ଅଙ୍ଗର ଭକ୍ତି ଅଙ୍ଗର ପୂର୍ଣ୍ଣ ମାତ୍ରାରେ ପାଳନ ହୁଏନି, କେତେବେଳେ ଗାଢ଼ତ କେତେବେଳେ ତରଳ ଅବସ୍ଥା ଶିଥିଳତା। ତେଣୁ ଏ ଯେଉଁ ସାଧକର ଇଏ ଗାଢ଼ ଅବସ୍ଥା ଏବଂ ଶିଥିଳ ଅବସ୍ଥାକୁ ଏ ଦୁଇଟି ଅବସ୍ଥାର ନାମ ହେଉଛି ଘନ ତରଳା, ଅର୍ଥ
କେତେବେଳେ ସେ ସୁନ୍ଦର ଭାବରେ ଭଲ ଭାବରେ ହରିନାମ କରେ ତ ଆଉ କେତେବେଳେ ହରିନାମ ବିଲକୁଲ ନେଇନି। କେଉଁଦିନ ଜଗନ୍ନାଥ ମନ୍ଦିରକୁ ଯାଇ ଫୁଲମାଳା ତିଆରି କରି ଜଗନ୍ନାଥଙ୍କୁ ଦେଇଦେଲାଣି ତ, କିନ୍ତୁ ତା ବାସିନ ଦେଖିଲା ବିଲକୁଲ ଜଗନ୍ନାଥ ମନ୍ଦିର ଦର୍ଶନ ହିଁ ନାହିଁ। ଏଇ ଯେଉଁ ସ୍ତର ଆସିଯାଏ ଉତ୍ସାହମୟୀ ପରେ ତାହା ହେଉଛି ଘନ ତରଳା। ସାଧୁ ସଙ୍ଗ ପରେ ଭଜନ କ୍ରିୟାରେ, ସାଧକ ଭଜନ କ୍ରିୟା ଆରମ୍ଭ ପରେ ଘନ ତରଳା ଅବସ୍ଥା ଆସେ। ଆଉ ଘନ ତରଳା ପରେ ଆଉ ଗୋଟିଏ ସ୍ତର ଆସେ, ତୃତୀୟ ସ୍ତର, ଯାହାର ଅନ୍ୟ ନାମ ହେଉଛି ବିଉଢ଼ ବିକଳ୍ପା। ଭଜନଙ୍ଗ ପାଳନ ସମୟରେ ସାଧକର ମନ ଭିତରେ ହରି ଭଜନକୁ ନେଇ ବିକଳ୍ପ ଏବଂ ସଂକଳ୍ପ ମନ ଭିତରେ ଆସେ। ମନ ଭିତରେ ବିକଳ୍ପ ଆସେ ଏବଂ ସଂକଳ୍ପ ମଧ୍ୟ ଆସେ। ଭଜନ ବିଷୟକ ନାନା ପ୍ରକାର ବିକଳ୍ପ ଆଉ ସଂକଳ୍ପକୁ କୁହାଯାଏ ବିଉଢ଼ ବିକଳ୍ପା। ମନ ଭିତରେ ଆସେ ଗୁରୁଙ୍କର ଠାରୁ ଦୀକ୍ଷା ଗ୍ରହଣ କରିବା ପରେ ଘରେ ରହିକି ଭଜନ କରିବି ନା ଘର ଦ୍ୱାରା ସବୁ ଛାଡ଼ିଦେଇ ବୃନ୍ଦାବନ ଯାଇ ବୃନ୍ଦାବନ ରହି ଗୁରୁପଦ ଆଶ୍ରୟ କରି ନିଶ୍ଚିନ୍ତ ହୋଇ ଭଗବାନଙ୍କର ଏକାନ୍ତ ଶରଣାଗତ ହୋଇ ଭଜନ କରିବି। ସାଧକ ଚିନ୍ତା କରେ ନା ବୈଷୟ ଭୋଗର ଲାଳସା ପ୍ରଚୁର ମାତ୍ରାରେ ଅଛି, ସଂସାର ଭୋଗ କରିବାର ବାସନା ଏବେ କ୍ଷୀଣ ହେଇନାହିଁ, ତେଣୁ ପ୍ରଥମେ ବିଷୟ ଭୋଗ କରିବି, ପୁଣି ବିଷୟ ବାସନା ବିଷୟ ଭୋଗର ବାସନା ଲିପ୍ତ ହେଇଗଲା ପରେ କ୍ଷୀଣ ପୂର୍ଣ୍ଣାଙ୍ଗ ହେଇଗଲା ପରେ ତାପରେ ଯାଇ ଭଜନ କରିବାକୁ ଯିବି। ପୁଣି ଚିନ୍ତା କରେ ନା ଯଦି ବିବାହ କରିବି ତେବେ ପଇସା ତ ରୋଜଗାର କରିବାକୁ ପଡ଼ିବ, ସ୍ତ୍ରୀ ପୁତ୍ର ପରିବାରକୁ ପାଳନ ପୋଷଣ କରିବାକୁ ପଡ଼ିବ, ସେଥିରେ ତ ମୋର ସମୟ ପୁରା ସମୟ ସେଥିରେ ପଳେଇଯିବ, ଆଉ ସମୟ କୁଆଡ଼େ ବାହାରିବ ଯେ ଭଜନ କରିବି। ପୁଣି ସଂକଳ୍ପ କରେ ନା ତେବେ ହରି ଭଜନ କରିବା ପାଇଁ ଯିବି। ପୁଣି ଚିନ୍ତା କରେ ଯଦି ହରି ଭଜନ କରିବାକୁ ପଳେଇ ଯାଏ ତେବେ ଭବିଷ୍ୟତରେ ଯଦି ମନ ଭିତରେ ବିଷୟ ଭୋଗର ଲାଳସା ଜାଗ୍ରତ ଆସ୍ୱାଦନ କରିବାକୁ ତେବେ ତ ବାନ୍ତାସୀ ହେବାକୁ ପଡ଼ିବ। ବାନ୍ତାସୀ ମାନେ ବାନ୍ତି କରିକି ପୁଣି ଖାଇବା, ସବୁ ଛାଡ଼ିଦେଲି ପୁଣି ଗ୍ରହଣ କରିବାକୁ ଇଚ୍ଛା ହେଉଛି, ସେଇ ସ୍ଥିତି ତ ପୁଣି ଆସିଯାଇପାରେ, ବିକଳ୍ପ କରିବ ପୁଣି। ସାଧକ ଏଇ ସ୍ତରରେ ବଡ଼ ଅଡ଼ୁଆ ସ୍ଥିତିରେ ପଡ଼ିଯାଏ, ମନ ଭିତରେ କିଛି ସ୍ଥିର କରିପାରେନି, ଦ୍ୱସନ୍ଧିରେ ପଡ଼ିଯାଏ ଏବଂ ପୁଣି ଭାବେ ନା ଜଡ଼ଭରତ ମହାରାଜ ଏଭଳି ଭାବରେ ସମସ୍ତ ଭୋଗକୁ ମଳବ ତ୍ୟାଗ କରିଦେଇ ପଳେଇ ଆସିଲେ ମୁଁ ସଂସାର କରି ଶେଷରେ ମଳବ ତ୍ୟାଗ କରି ପଳେଇ ଆସିବି, ତାହା ହେଉଛି ବିଉଢ଼ ବିକଳ୍ପା। ଏଇଭଳି ଭାବରେ ସାଧକର ଭଜନ ସ୍ତରରେ କେବେ ସଂକଳ୍ପ ତ କେବେ ବିକଳ୍ପ, ସେଇ ସ୍ତରର ନାମ ହେଉଛି ବିଉଢ଼ ବିକଳ୍ପା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, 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 ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ, ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ, ଭଜ ଆନନ୍ଦ କନ୍ଦ, ଭଜ ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ,
ভজরে মনো রাধা গোবিন্দ ভজ আনন্দ সাগরে রাধা গোবিন্দ ভজ ভজরে মনো রাধা গোবিন্দ ভজ ভজরে ভজ ভজরে মনো রাধা গোবিন্দ ভজ ভজরে মনো